ଭଲ ଭଲ ମାନେ ତ ପ୍ରଥମ ଦେଖି ଜାଣି ସାରିବେନି ଯେ କିଛି ଦୋକାନ ଆମର ଇନୋଗ୍ରେସନ ହେଉଛି। ହଁ ଆଜ୍ଞା ଆଜି ଆମର ଗୋଟେ ନୂଆ ଦୋକାନ ହେଉଛି। ଚାଲନ୍ତୁ ଏବେ ଯିବା ଦୋକାନକୁ ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ମା ଝିଅ ଚାଲୁ ମୋ ଝିଅ ମୋ ପଛରେ ବସିଲା ଆଉ ମୁଁ ଗାଡ଼ି ଚଲେଇଲି। ସେମାନେ ଯେତେ ଆଗେ ସବୁ ପଳେଇଛନ୍ତି ଆମେ ପଛରେ ଯିବେ ଯାଇକି ଦୋକାନ ପାଖରେ ପହଞ୍ଚିଯିବୁ। ମୋ ଝିଅ କହିଲେ ଝିଅ ତମ କ୍ୟାମେରା ଟିକେ ଠିକ୍ ସେ ଦେଖା ଯେମିତି ଦେଖିଲେ ଆଉ। ତ ଫାଇନାଲି ଆମେ ଏଠି ଆସିକି ଦୋକାନରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ଆମର ଫୁଲ ସଜା ଚାଲିଛି ଯାହାକି ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ତ ମେସିନ୍ ଆସିଛି ଅପରେଟିଂ ହେଇନି। ମୋ ଝିଅ ଆସୁ ଆସୁ ଲାଗି ପଡ଼ିଲା ସତି ଆସିଲା ଯାକ ତ ବସି ଫୋନ୍ ଦେଖୁନ ସତି ସବୁ ନେଉଟି ଦେବ ଏଇନା ଆସିକି କେତେ ସାରା ଝିଅ କଲୁ ଦେଖେଇନା ପପୁ କାକା କହିଲେ ହାବିଟ୍ ତ ପପୁ କାକା କରିଦେବୁ ସାଙ୍ଗେ ସାଙ୍ଗେ ଦେଖେ ଦେଖି କଲୁ ହଁ ମୁଁ ଗୋଟେ କରିଦେବେ ମୋ ଝିଅ ଲାଗିଲେ କରିଦେଲା ନା ଆରେ ବା ବସ ବସ ଭଲ ସେ ଅନା ଅନା ସତିକି ବେଲୁନ ଦୋକାନ କରିଛି ମେସିନ୍ କୋଉଠି ଭର୍ତ୍ତି କରିବୁ ଏ ଆସୁନି ରେ पूरा सजे सारा लास्ट में गला सब मैंने देख मो दियर आज दुकान खोला है नुआ कर सदर थाना दुकान ना हूँ लक्ष्मी दुकान घूम चलती समस्ते आसवे दुकान रोषे रखा जेहेतु आम समस्त गोटे एकाठी रोषेटा को आरम्भ कर देखो कौन कड़ा सब कर बाल्टी फाल्टी धरिकी रोषे कर अभ्यास ना हाँ आनी मुझे तो कहलु काका हेलो बड़ टेंशन बापा शीघ्र खाया घोड़े हबनी है सीझी गले सब एकाठी पड़े और 10 15 मिनट गरम ठीक है सब मिसाइले ठीक है हो जाए
ଡାଲମା ଅଲରେଡ଼ି ଏଠି ହେଇଯାଇଛି। ହବ ହବ ଦେ ଚିପି ଦେ ମୁଁ ଯାଉ ଶେଷ ହେଇଯାଉ। ଲୁଣ ବା ଢାଲି ଦେବ ପ୍ୟାକେଟଟା ଆଗ ପ୍ୟାକେଟଟା ଆଗ ଢାଳି ଦେବୁ ପୁରା ଲୁଣ କରିନି କି ଖାଅ ଦେଖାଉଛି ନା ଦେଖ ମତେ ବାଡ଼େଇବେନି କହିଲେ ଝିଅ ତୁ ଆଇଛୁ ଆଉ ଭଲ କରୁଛୁ। ମୁଁ ଆଣି ଯାଇଥିଲି ମୋ ଭାଇ ଦୋକାନ ଖୁସିରେ ସବୁ ରୋଷେଇ ଚାଲିଛି ଘରେ ଖାଇବା ପାଇଁ ଦେଖ କରୁଛନ୍ତି ସମସ୍ତେ ସେ ଭାଉଜ ସେ ମା ସିଏ ଭାଉଜ ସିଏ ବଡ଼ ଭାଉଜ ସିଏ ଆଉ ସବୁ ଆଡ଼ ବଡ଼ ଖୁଡ଼ି ମୁଁ ତ ଏଠି ଆଇସ୍କ୍ରିମ୍ ଖାଉଛି ଆଉ କିଛି ଜାଗା ଏଠି ଆସିନି ଭାତ ଦିଅ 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 ଟମାଟୋ ଡାଲମା ଆଉ ଅବଶିଷ୍ଟ ସେ ଡାଲମା ପୁଣି ଏଥିରେ କିଏ କହିଲା ତମ ଭିତରେ ଛୋଟିଆ ପିଲାଟା ବସି ପଡୁଛି ସବୁ କଳିଆ ପିଲାଟା ଚକଟିବି ଆଙ୍ଗୁର ଚକା ଚକଟି